ନୂଆ ସରକାର ତ ଯେଉଁ ଶପଥ ନେବେ କାଲି ନିଶ୍ଚିତ ଭାବରେ ବିଜେପିର ଜଣେ ବ୍ୟକ୍ତି ହେବେ ମୁଖ୍ୟମନ୍ତ୍ରୀ ଏବଂ ସେ ଯାହା କହୁଛନ୍ତି ଯେ ସମ୍ପୂର୍ଣ୍ଣ ଓଡ଼ିଆ ଏବଂ ଓଡ଼ିଶାର ଲୋକ ଜଣେ ଏଥିରେ ମୁଖ୍ୟମନ୍ତ୍ରୀ ହେବେ ତା ତ ନିଶ୍ଚୟ ହେବ କାଲି। ଏବଂ ମୁଖ୍ୟମନ୍ତ୍ରୀ ଯିଏ ହେବେ ଯିଏ ହୁଅନ୍ତୁ ନା କାହିଁକି ତାଙ୍କ ପାଇଁ ନିଶ୍ଚିତ ଭାବରେ ଏ ଯେଉଁ ଆଗାମୀ ବର୍ଷ ଗୁଡ଼ିକ ନିହାତି ଚ୍ୟାଲେଞ୍ଜିଂ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ନବୀନ ବାବୁ ତାଙ୍କ ଶାସନ କାଳ ଭିତରେ ଯେତେ ଗୁଡ଼ିଏ ସବୁ ସ୍କିମ୍ କରିଥିଲେ, ଯେଉଁ ସ୍କିମ୍ ଗୁଡ଼ାକ ଅତ୍ୟନ୍ତ ପପୁଲାର ହେଇଥିଲା, ଲୋକପ୍ରିୟ ହୋଇଥିଲା ଏବଂ ଲକ୍ଷ ଲକ୍ଷ କ'ଣ କୋଟି କୋଟି ସଂଖ୍ୟାରେ ଲୋକମାନେ ସେଥିରେ ବେନିଫିଟେଡ଼ ହେଇଥିଲେ, ବର୍ତ୍ତମାନ ଗୋଟେ ଆଶଙ୍କା ଦେଖାଦେଇଛି ଯେ ସେସବୁ ଯୋଜନା ନୂଆ ସରକାର ହୁଏତ ବନ୍ଦ କରିଦେଇପାରନ୍ତି। ଯାହାଫଳରେ କି BSKY କାର୍ଡ଼କୁ ନେଇକରି ମଝିରେ ବହୁ ମାନେ ଇଏ ହେଲା, ବହୁତ ରୁମର ଖେଳିଲା ଏବଂ ଦେଖାଗଲା ଯେ କେତେକ ହସ୍ପିଟାଲରୁ BSKY କାର୍ଡ଼ ହୋଲ୍ଡରମାନଙ୍କୁ ବାହାର କରିଦେଲେ। ପରବର୍ତ୍ତୀ ସମୟରେ ସରକାରଙ୍କୁ ଘୋଷଣା କରିବାକୁ ପଡ଼ିଲା ଯେ ନାଇଁ BSKY କାର୍ଡ଼ଧାରୀମାନଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରାଯିବ ଏବଂ ସରକାରଙ୍କ ପାଖରେ ଯେଉଁଠି ଅଛି ତା'ର ବିକଳ୍ପ, ସେଇ ବିକଳ୍ପ ହିଁ ନିଶ୍ଚିତ ଭାବରେ ମାନେ କାମ କରିବେ। ତେଣୁକରି ସେଭଳି ଭାବରେ ଯେଉଁ ଲକ୍ଷ୍ମୀ ବସ୍ ଗୁଡ଼ିକରୁ ଷ୍ଟିକର ବାହାର କରାଯାଇଛି ଏବଂ ଅନ୍ୟ କେତେକ ପଦକ୍ଷେପ ମଧ୍ୟ ନିଆଯାଇଛି ଯେଉଁଟାକି ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ମୁଁ ଭାବୁଛି ଯେ ଯିଏ ମୁଖ୍ୟମନ୍ତ୍ରୀ ହେବେ, ନୂଆ ମୁଖ୍ୟମନ୍ତ୍ରୀ ବିଜେପି ଦଳର, ସେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ତାଙ୍କ ମ୍ୟାନିଫେଷ୍ଟୋରେ ଯାହା ସବୁ କହିଥିଲେ ଏବଂ ଯେଉଁ ସବୁ ଘୋଷଣା କରିଥିଲେ, ସେଇ ସବୁ ଘୋଷଣା ଭିତରେ ମୁଖ୍ୟ ଥିଲା ଯେ ପୁରୀ ମନ୍ଦିରର 4 ଦ୍ୱାର ଖୋଲା ହେବ ଏବଂ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଖୋଲାଯିବ ଏବଂ ରତ୍ନଭଣ୍ଡାରର ହିସାବ ନିକାଶ ନିଆଯିବ। ତା ଛଡ଼ା ଯେଉଁମାନେ ସବୁ ଇଏ ଚିଟ୍ଫଣ୍ଡର ଯେଉଁମାନେ ହେଉଛନ୍ତି ସମ୍ପୃକ୍ତ, ଚିଟ୍ଫଣ୍ଡର ଯେଉଁ ଠକାମିରେ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଦଣ୍ଡ ଦିଆଯିବ। ଏଭଳି ଭାବରେ ବହୁ ପ୍ରତିଶ୍ରୁତି ସରକାର ଦେଇଥିଲେ, ମାନେ ବିଜେପି ଦଳ ଦେଇଥିଲା ଏବଂ ବିଜେପି ତ ବର୍ତ୍ତମାନ ସରକାରକୁ ଆସିଲେଣି, ବଲ୍ ତାଙ୍କ କୋର୍ଟରେ। ତେଣୁକରି ମୁଁ ଭାବୁଛି ଯେ ସେମାନେ ତାଙ୍କ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। କାରଣ ଲୋକମାନେ ହିଁ ହେଉଛନ୍ତି ପ୍ରକୃତରେ ଜଜ୍। ସେମାନେ ଅବହେଳା କରିବା ପାଇଁ ବିଜେପି ସରକାର ଆଦୌ ସାହସ କରିବେନି। ଯେହେତୁ ଲୋକମାନଙ୍କର ଆଶୀର୍ବାଦରେ ଏବଂ ଲୋକମାନଙ୍କ ସମର୍ଥନରେ ବିଜେପି 24 ବର୍ଷର ନବୀନ ସରକାରକୁ ଗାଦିଚ୍ୟୁତ କରି ଶାସନ କ୍ଷମତାକୁ ଆସିଛି ଏବଂ ପ୍ରଥମ ଥର ପାଇଁ ବିଜେପି ଦଳ ଓଡ଼ିଶାରେ ଶାସନ କ୍ଷମତାକୁ ଆସିଛି। ତେଣୁକରି ବିଜେପି ଦଳ ନିଜର ଭାବମୂର୍ତ୍ତି ରଖିବା ପାଇଁ ଯତ୍ପରୋନାସି ଚେଷ୍ଟା କରିବେ, ଏଥିରେ ସନ୍ଦେହ ନାହିଁ। ଏବଂ ମୁଁ ଭାବୁଛି ସେମାନେ ସିନସିୟରଲି ଚେଷ୍ଟା କଲେ ନିଶ୍ଚିତ ଭାବରେ ସୁଫଳ ପାଇବେ ଏବଂ ଜନସାଧାରଣଙ୍କ ସମର୍ଥନ ପାଇବେ। ନବୀନ ଯେଉଁ ସବୁ ଲୋକପ୍ରିୟ ଯୋଜନା ଗୁଡ଼ିକ ଚାଲୁ କରିଥିଲେ, ଆରମ୍ଭ କରିଥିଲେ, ସେସବୁ ଯୋଜନାକୁ ମୁଁ ଭାବୁଛି ନୂଆ ସରକାର ନିଶ୍ଚିତ ଭାବରେ ଚାଲୁ କରିବେ। କାରଣ ତା ଉପରେ ଜନସାଧାରଣଙ୍କ ସ୍ୱାର୍ଥ ନିର୍ଭର କରୁଛି ଏବଂ ଜନସାଧାରଣଙ୍କର ସମର୍ଥନ ହିଁ ନିର୍ଭର କରୁଛି। ତେଣୁ ସେହି ଦୃଷ୍ଟିରୁ ମୁଁ ଭାବୁଛି ଯେ ନୂଆ ବିଜେପି ସରକାର କେବେ ହେଲେ ସେ ଯୋଜନା ଗୁଡ଼ିକ ବନ୍ଦ କରିବେନି। ଯଦି ବନ୍ଦ କରିବେ ତେବେ ତା'ର କୁପରିଣତି ସାଙ୍ଗେ ସାଙ୍ଗେ ସେ ଭୋଗିବାକୁ ବାଧ୍ୟ ହେବେ, ଏଥିରେ ସନ୍ଦେହ ନାହିଁ। ଏବଂ ମୋର ଯାହା ଆଶା ଯେ ନୂଆ ସରକାର ନିଶ୍ଚିତ ଭାବରେ ଯେଉଁ ପଦକ୍ଷେପ ନେବେ, ସେ ବହୁ ଅନୁଧ୍ୟାନ କରି ପଦକ୍ଷେପ ନେବେ ଏବଂ ସେମାନେ କେବେ ହେଲେ କୌଣସି ଲୋକପ୍ରିୟ ଯୋଜନାକୁ ବା ଲୋକପ୍ରିୟ କାର୍ଯ୍ୟକ୍ରମକୁ କେବେ ହେଲେ ତାକୁ ବନ୍ଦ କରିବେନି ବୋଲି ମୁଁ ଭାବୁଛି।